ଶିଷ୍ୟ କିଏ ନା ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁଗମନ କରେ, ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ ପାଳନ କରେ, ସେଇମାନେ ହେଉଛନ୍ତି ଶିଷ୍ୟ। ଆଜି ଆମେ ମଣ୍ଡଳୀର ପ୍ରଭୁକୁ ଜାଣିଥିବା ଲୋକମାନଙ୍କର ମଧ୍ୟ ଆମେ ଦେଖୁ, ଯେମିତି ଅନ୍ୟମାନେ ନିଶା ସେବନ କରନ୍ତି, ସେ ବ୍ୟକ୍ତି ମଧ୍ୟ ନିଶା ସେବନ କରୁଛନ୍ତି। ଅନ୍ୟମାନେ ଯେଉଁ ପ୍ରକାର ଭାବରେ ବାହାରେ ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ଲିପ୍ତ, ଏହି ବ୍ୟକ୍ତି ମଧ୍ୟ ସେ ପ୍ରକାର କୁକାର୍ଯ୍ୟରେ ଲିପ୍ତ। କେବଳ ଯାଉଛନ୍ତି, ମଣ୍ଡଳୀକୁ ଯୋଗ ଦେଉଛନ୍ତି, ଆସୁଛନ୍ତି, କିନ୍ତୁ ପୁଣି ସେଇ ବାହାରକୁ ଗଲା ପରେ ବାହାର ଦୁନିଆ ସହିତ ସାମିଲ, ବାହାର ଦୁନିଆ ସହିତ ଯେଉଁ ସବୁ ଖରାପ କାର୍ଯ୍ୟରେ ଲିପ୍ତ। ତେବେ ଫରକ କ'ଣ ରହିଲା? ତ ଏଇ ପ୍ରକାର ସଭ୍ୟମାନଙ୍କର ସଂଖ୍ୟା ଯେତେ ବି ବୃଦ୍ଧି ପାଉନା କାହିଁକି, ତାହା ମଣ୍ଡଳୀର ପ୍ରକୃତ ସଂଖ୍ୟା ବୋଲି କୁହାଯିବ ନାହିଁ। ମଣ୍ଡଳୀରେ କେତେ ଜଣ ଅଛନ୍ତି, ଯଦି ତାହାର ସଂଖ୍ୟା ଯଦି ଆମେ ଜାଣିବାକୁ ଚାହୁଁ, ତାହେଲେ କେତେ ଜଣ ଶିଷ୍ୟ ଅଛନ୍ତି? ପ୍ରକୃତ ଶିଷ୍ୟ ଅର୍ଥାତ୍ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞାକୁ ପାଳନ କରନ୍ତି, ଯେଉଁମାନେ ମନ ପରିବର୍ତ୍ତନ କରିଛନ୍ତି, ବାପ୍ତିସ୍ମ ନେଇଛନ୍ତି, ତା ସହିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ଶିକ୍ଷାକୁ ପାଳନ କରୁଛନ୍ତି, ଜାଗତିକତାକୁ ପରିତ୍ୟାଗ କରିଛନ୍ତି, ସମସ୍ତ ମନ୍ଦ ପଥରୁ ସେମାନେ ପରିବର୍ତ୍ତନ ହେଇଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପାଳନ କରୁଛନ୍ତି, ପବିତ୍ର ଜୀବନ କାଟୁ, ଈଶ୍ୱର ପରାୟଣ ଜୀବନ କାଟୁଛନ୍ତି। ଆଉ ସେମାନଙ୍କର ଜୀବନ ବାକି ଅନ୍ୟ ଦୁନିଆର ବ୍ୟକ୍ତିମାନଙ୍କର ଜୀବନ ଠାରୁ ପୁରା ଭିନ୍ନ ଅଟେ। ଏଇ ବ୍ୟକ୍ତି କେବେ ମିଛ କୁହନ୍ତି ନାହିଁ, କେବେ ଖରାପ କାର୍ଯ୍ୟ କରନ୍ତି ନାହିଁ, କେବେ ମଧ୍ୟ ନିଶା ସେବନ କରନ୍ତି ନାହିଁ, କୌଣସି ପ୍ରକାର କୁକାର୍ଯ୍ୟ, ବ୍ୟଭିଚାର କାର୍ଯ୍ୟରେ ଲିପ୍ତ ନୁହନ୍ତି, କେବେ ମଧ୍ୟ କୌଣସି ଠକ କାମରେ ମଧ୍ୟ ଲିପ୍ତ ନୁହନ୍ତି, ଜୁଆ ଖେଳରେ ଲିପ୍ତ ନୁହନ୍ତି, କୌଣସି ମନ୍ଦ କାର୍ଯ୍ୟରେ ବା ମନ୍ଦ ପଥରେ ଯିବାର ଆମେ ଦେଖୁନାହୁଁ। ତ ପରିବର୍ତ୍ତନ, ଗୋଟେ ଭିନ୍ନତା ଆମେ ଦେଖିବାକୁ ପାଉଛୁ। ସେମାନେ ହେଉଛନ୍ତି ଶିଷ୍ୟ। ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞା ଯେଉଁମାନେ ପାଳନ କରୁଛନ୍ତି, ଯେଉଁମାନେ ବାକ୍ୟ ପାଳନ କରୁଛନ୍ତି। କେବଳ ମଣ୍ଡଳୀକୁ ଯାଇ ଉପାସନାରେ ଯୋଗ ଦେଇକି ଫେରି ଆସିବା ତାହା ଯଥେଷ୍ଟ ନାହିଁ।